ଖାତା ଦେଖା ହେଉଛି ସେ ଖାତା ଦେଖାରେ ଏତିକି ସ୍କୁଲ ଏକ୍ସେପ୍ଟ କରିବ ଆମ ପିଲା ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ସେଇଭଳି ଭାବରେ ମାର୍କଟା ଦିଆଗଲେ ସ୍କୁଲ ଖୁସି ହେବ ପିଲାମାନେ ବି ଗ୍ରେଟଫୁଲ୍ ଫିଲ୍ କରିବେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ ପାଠ ଥିଲେ ବି ଯେତେବେଳେ ଯାଉଛନ୍ତି ମାନେ ଏକ୍ଜାମ୍ ଦେବାକୁ ସେତେବେଳେ ପିଲାମାନେ ମାନେ କିଛି ଗୋଟେ ତାଙ୍କ ଭିତରେ ଥଟ୍ ପଳେଇ ଆସୁଛି ମାନେ ଭୟ ଆସୁଛି ପିଲା ଭାବୁଛି ସେଗୁଡ଼ା କ୍ୟାମେରାରେ କ'ଣ ହେବ ନ ହେବ ପଢ଼ିଛି ସବୁ କରିଛି କିନ୍ତୁ ଟିକେ ଭୟ ଆସୁଛି ନା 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 କପି ନାହିଁ ପ୍ରାଇଭେଟ୍ ସ୍କୁଲରେ ଭଲ ଭାବରେ ପିଲାଙ୍କୁ ପ୍ରିପେୟାର କରାହେଇଛି ଆଉ ପିଲାମାନେ ସେଇଭଳି ଭାବରେ ବି ଆନ୍ସର୍ ଲେଖିଥିବେ କିନ୍ତୁ ଗୋଟିଏ ଫଲ୍ଟ ରହିବ ପିଲାମାନଙ୍କର ଯେତେବେଳେ ଖାତା ଦେଖା ହେଉଛି ସେ ଖାତାଟା କ୍ୟୁରିଫାଇ ହେବା ଦରକାର କାରଣ ପିଲା ସେଇଭଳି ଭାବରେ ପରିଶ୍ରମ କରୁଛି ନା ସେଇଭଳି ଭାବରେ ତାକୁ ମାର୍କ ମିଳିଲେ ଯେଉଁଭଳି ଭାବରେ ଏକ୍ସେପ୍ଟ କରୁଛି ଆଜି 95ରୁ ଏବେ ମାର୍କ ପିଲାଙ୍କୁ ମିଳିବ ତାପରେ ଖାତା ରେଖାରେ ଟିକେ ମିଷ୍ଟେକ୍ ରହୁଛି ସେଇଟା ଭଲ ହେଲେ ସ୍କୁଲ ଗ୍ରେଟଫୁଲ୍ ଫିଲ୍ କରିବ।